अथ द्वादशोऽध्यायः सृष्टिविस्तार। मुनिवर मैत्रेय कहिले, हे विदुर, ए पर्यंत मु तुमको भगवानंक काल रूपर महिमा सुनाउथिली, एथर ब्रह्मा किपरि जगत रचना कले ताहा शुण। सर्वप्रथमे से अज्ञानर पांचटि वृत्ति यथा तम मोह महामोह तामिश्र ओ अंधतामिश्र सृष्टि कले, किंतु से भली अत्यंत पापमय सृष्टि देखि से प्रसन्न होई पारिबे नाही। तेणु से निज मन को भगवत ध्यान द्वारा पवित्र करि देई से ही पवित्र मनरे द्वितीय सृष्टि रचना कले। एथर ब्रह्मा सनक सनंदन सनातन ओ सनत कुमार एही चारि निवृत्ति परायण ऊर्ध्वरेता मुनि को उत्पन्न कले। से ही पुत्र मानंकु ब्रह्मा कहिले, पुत्रगण, तुम्हें माने सृष्टि उत्पन्न कर, किंतु से माने तो जन्मरु ही मुख्य मार्ग अनुसरण करुथिले एवं भगवान वासुदेवंकु ध्यान करिबारे तत्पर थिले। तेणु से माने सृष्टि रचना करिबाकु चाहिले नाही। निजर पुत्र माने ताहंकर आज्ञा न मानि तांको अवमानना करुछंति देखि ब्रह्मांकर असह्य क्रोध जात हेला। से ही क्रोध को बुद्धि द्वारा जेते रोधिले भी ताहा संगे संगे प्रजापति ब्रह्मांकर दुई भ्रूर तार मझीरु गोटे नील लोहित बालक रूपे प्रकट होइगला। से ही बालक देवता मानंकर पूर्वज भवंक भिन्न अन्य केहि नथिले। से जन्म हेउ हेउ कांदी कांदी कहिला, हे जगत पिता, मोर नाम ओ रहिबा स्थान कहि दियो। बालकर प्रार्थना पूर्ण करिबा निमन्ते पद्मजोनी भगवान ब्रह्मा मधुर कंठरे कहिले, कांद नाही, मु एही क्षणि तुमर इच्छा पूर्ण करिदेवी। हे देवश्रेष्ठ, तुम्हें जन्म हेउ हेउ बालकंक परि रोदन करिबाकु आरंभ करिदेल, तेणु लोके तुमको रुद्र बोली डाकिबे। तुम्हें रहिबा निमन्ते मु आगरु ही हृदय इंद्रिय प्राण आकाश वायु अग्नि जल पृथ्वी सूर्य चंद्र ओ तप एसबु स्थान निर्धारण करिदेछि। तुमर नाम मन्यु मनु महीनस महान शिव ऋतध्वज उग्र रेता भव काल वामदेव ध्रुत व्रत हेव तथा धी वृत्ति उषना उमा नियुत सर्पी इला अंबिका इरावती सुधा ओ दीक्षा एही एगार रुद्राणी तुमर पत्नी हेबे। तुमे उपरोक्त नाम स्थान ओ स्त्री मानंकु ग्रहण कर एवं एमानंक द्वारा बहु प्रजा उत्पन्न कर, कारण तुमे हेउछ प्रजापति। लोकपिता ब्रह्मांक ठारु एपरि आज्ञा पाई भगवान नील लोहित बल आकार ओ स्वभावरे ठीक निजपरि प्रजा उत्पन्न करिबाकु लागिले। भगवान रुद्रंक ठारु उत्पन्न सही रुद्र माने दल दल होई सारा संसार को भक्षण करिबाकु उद्यत हेबारु ताहा देखि ब्रह्मा संकित होइगले। से रुद्रंकु राखि कहिले, हे सुर श्रेष्ठ, तुम द्वारा उत्पन्न प्रजात सेमानंकर भयंकर दृष्टि रे मते ओ सकल दिग विदिक को भस्म करि देबाकु बसिलेनी। तेणु तुमे आउ एपरि सृष्टि रचना कर नाही। तुमर कल्याण हेउ, तुमे एथर प्राणी मानंकु सुख देबा निमन्ते तप कर। तापरे से ही तपर प्रभावरे ही तुमे एही संसार को पूर्ववत रचना करिब। तप द्वारा ही व्यक्ति सहजरे इंद्रियातीत सर्वांतर्जामी ज्योति ही स्वरूप श्री हरिंकु प्राप्त होई पारे। मुनिवर मैत्रेय कहिले, ब्रह्मा एपरि आज्ञा देबारु रुद्र यथा आज्ञा कहि ताहांक आज्ञा शिरोधार्य कले एवं ताहांक अनुमति नेई ओ ताहांकु परिक्रमा करी तपस्या करिबा निमन्ते वनकु चालिगले। तापरे भगवानंक शक्तिरे संपन्न ब्रह्मा सृष्टि विस्तार पई संकल्प करिबारु ताहांकर दशटी पुत्र उत्पन्न हले। सेही मानंक ठारु सृष्टि विस्तारित हला। से मानंक नाम हला मरीचि अत्रि अंगिरा पुलस्त्य पुलह क्रतु भृगु वशिष्ठ दक्ष ओ नारद। से मानंक मध्यरु नारद प्रजापति ब्रह्मांक कुळरु दक्ष ताहांकर अंगुष्ठरु वशिष्ठ प्राणरु भृगु त्वचारु क्रतु हस्तरु पुलह नाभिरु पुलस्त्य कर्णरु अंगिरा मुखरु अत्रि नेत्ररु एवं मरीचि मनरु उत्पन्न हेले।
ପୁଣି ବ୍ରହ୍ମାଙ୍କର ଡାହାଣ ସ୍ତନରୁ ଧର୍ମ ଉତ୍ପନ୍ନ ହେଲେ। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କଠାରୁ ସ୍ୱୟଂ ନାରାୟଣ ଜନ୍ମ ହେଲେ। ବ୍ରହ୍ମାଙ୍କ ପିଠିରୁ ଅଧର୍ମ ଜନ୍ମ ହେଲା। ଅଧର୍ମଠାରୁ ସଂସାରକୁ ଭୟଭୀତ କରୁଥିବା ମୃତ୍ୟୁ ଉତ୍ପନ୍ନ ହେଲା। ଆହୁରି ମଧ୍ୟ ବ୍ରହ୍ମାଙ୍କ ହୃଦୟରୁ କାମ, ଭୃଳତାରୁ କ୍ରୋଧ, ଅଧରରୁ ଲୋଭ, ମୁଖରୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଲିଙ୍ଗରୁ ସମୁଦ୍ର, ମଳଦ୍ୱାରରୁ ପାପର ନିବାସ ସ୍ଥାନ ନିରୁତି ଉତ୍ପନ୍ନ ହେଲେ। ବ୍ରହ୍ମାଙ୍କ ଛାୟାରୁ ଦେବହୂତିଙ୍କ ପତି ସମର୍ଥ ପୁରୁଷ କର୍ଦ୍ଦମ ଉତ୍ପନ୍ନ ହେଲେ। ଏପରି ଭାବରେ ଜଗତକର୍ତ୍ତା ବ୍ରହ୍ମାଙ୍କ ଶରୀର ଓ ମନରୁ ସମସ୍ତ ଜଗତ ଉତ୍ପନ୍ନ ହୋଇଗଲା। ହେ ବିଦୁର, ଭଗବାନ ବ୍ରହ୍ମାଙ୍କ କନ୍ୟା ସରସ୍ୱତୀ ବଡ଼ ସୁକୁମାରୀ ଓ ସୁନ୍ଦରୀ ଥିଲେ। ମୁଁ ଶୁଣିଛି ତାଙ୍କୁ ଦେଖି ବ୍ରହ୍ମା ଥରେ କାମ ମୋହିତ ହୋଇଗଲେ। ଅଥଚ ସରସ୍ୱତୀ ବାସନାହୀନା ଥିଲେ। ବ୍ରହ୍ମା ଏପରି ଅଧର୍ମମୟ ଇଚ୍ଛା କରୁଥିବା ଦେଖି ତାଙ୍କର ପୁତ୍ର ମରିଚି ଆଦି ଋଷିମାନେ ତାଙ୍କୁ ବିଶ୍ୱାସ ପ୍ରଦାନ କରି ବୁଝାଇଲେ, ପିତୃଦେବ, ଆପଣ ସମର୍ଥ ହୋଇ ମଧ୍ୟ ନିଜ ମନରେ ଉପୁଜିଥିବା କାମ ବେଗକୁ ରୋକି ନ ଦେଇ ପୁତ୍ରୀ ଗମନ ପରି ଦୁସ୍ତର ପାପ କରିବାକୁ ଇଚ୍ଛା କରୁଛନ୍ତି କିପରି? ଏପରି କୁକର୍ମ ତ ଆପଣଙ୍କ ପୂର୍ବବର୍ତ୍ତୀ କୌଣସି ବ୍ରହ୍ମା କରିନଥିଲେ କି ଭବିଷ୍ୟତରେ ବି କେହି ଏପରି କରିବେ ନାହିଁ। ହେ ଜଗଦ୍ଗୁରୁ, ଆପଣଙ୍କ ପରି ତେଜସ୍ୱୀ ପୁରୁଷଙ୍କ ପକ୍ଷରେ ଏହା ଶୋଭନୀୟ ନୁହେଁ, କାରଣ ଆପଣଙ୍କ ପରି ପୁରୁଷଙ୍କର ଆଚରଣ ଅନୁସରଣ କଲେ ତ ଜଗତର ମଙ୍ଗଳ ହୁଏ। ଯେଉଁ ଭଗବାନ ନିଜ ସ୍ୱରୂପରେ ସ୍ଥିତ ରହି ଏହି ଜଗତକୁ ନିଜ ତେଜରେ ହିଁ ବ୍ୟକ୍ତ କରିଛନ୍ତି, ତାଙ୍କୁ ନମସ୍କାର। ବର୍ତ୍ତମାନ ସେ ହିଁ ଧର୍ମକୁ ରକ୍ଷା କରିପାରିବେ। ପୁତ୍ର ମରିଚି ଆଦି ପ୍ରଜାପତିମାନେ ତାଙ୍କ ଆଗରେ ଏପରି କହିବାରୁ ପ୍ରଜାପତିମାନଙ୍କ ପ୍ରତି ବ୍ରହ୍ମା ବଡ଼ ଲଜ୍ଜିତ ହେଲେ ଏବଂ ସେ ସେଇଠି ତତ୍କ୍ଷଣାତ୍ ସେହି ଶରୀର ତ୍ୟାଗ କରିଦେଲେ। ସେହି ଘୋର ଶରୀରକୁ ଦିଗମାନେ ନେଇଗଲେ। ସେହି ଶରୀର କୁହୁଡ଼ି ହୋଇଗଲା। ଲୋକେ ତାହାକୁ ଅନ୍ଧକାର ବୋଲି ମଧ୍ୟ କହନ୍ତି। ଥରେ ବ୍ରହ୍ମା, ମୁଁ କିପରି ପୂର୍ବବତ୍ ସୁବ୍ୟବସ୍ଥିତ ରୂପରେ ସକଳ ଲୋକ ରଚନା କରିବି? ଏଭଳି ବିଚାର କରୁଥିବା ବେଳେ ତାହାଙ୍କ ଚାରିମୁଖରୁ ଚାରି ବେଦ ପ୍ରକଟ ହୋଇଗଲେ। ଚାରି ବେଦ ଛଡ଼ା ତାହାଙ୍କ ମୁଖରୁ ଉପବେଦ, ନ୍ୟାୟଶାସ୍ତ୍ର, ହୋତା ଉଦ୍ଗାତା ଅଧ୍ୱର୍ଯ୍ୟୁ ଓ ବ୍ରହ୍ମା ଏହି ଚାରି ଋତ୍ୱିଜଙ୍କର କର୍ମ, ଯଜ୍ଞର ବିସ୍ତାର, ଧର୍ମର ଚାରିପାଦ ଏବଂ ଚାରି ଆଶ୍ରମ ତଥା ସେମାନଙ୍କର ବିଭିନ୍ନ ବୃତ୍ତି ମଧ୍ୟ ଉତ୍ପନ୍ନ ହୋଇଗଲେ। ବିଦୁର ପଚାରିଲେ, ହେ ତପୋଧନ, ବିଶ୍ୱରଚୟିତାମାନଙ୍କର ସ୍ୱାମୀ ବ୍ରହ୍ମା ନିଜ ମୁଖରୁ ଉକ୍ତ ବେଦାଦି ସୃଷ୍ଟି କରିବା ବେଳେ କେଉଁ ମୁଖରୁ କେଉଁ କେଉଁ ବେଦାଦି ଉତ୍ପନ୍ନ କଲେ? ଆପଣ ଦୟାକରି ମୋତେ ତାହା କହନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମା ତାଙ୍କର ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦିଗର ମୁଖରୁ ଯଥାକ୍ରମେ ରୁକ୍, ଯଦୁହୁ, ଶ୍ୟାମ ଓ ଅଥର୍ବ ବେଦ ସୃଷ୍ଟି କଲେ ତଥା ସେହି କ୍ରମରେ ଶସ୍ତ୍ର, ଇଜ୍ଜା, ସ୍ତୁତି, ସ୍ତୋମ ଓ ପ୍ରାୟଶ୍ଚିତ ଏହି ଚାରିଟି ମଧ୍ୟ ସୃଷ୍ଟି କଲେ। ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଓ ସ୍ଥାପତ୍ୟ ବେଦ ଏହି ଚାରି ଉପବେଦ ମଧ୍ୟ ପୂର୍ବାଦି ମୁଖରୁ ଉତ୍ପନ୍ନ କଲେ। ତାପରେ ସର୍ବଦର୍ଶୀ ବ୍ରହ୍ମା ନିଜର ଚାରି ମୁଖରୁ ଇତିହାସ ପୁରାଣ ରୂପ ପଞ୍ଚମ ବେଦ ମଧ୍ୟ ଉତ୍ପନ୍ନ କଲେ। ଏହି କ୍ରମରେ ଷୋଡ଼ଶୀ ଓ ଉକ୍ତ, ଚୟନ, ଅଗ୍ନିଷ୍ଟୋମ, ଆପ୍ତର୍ଯ୍ୟାମ ଓ ଅତିରାତ୍ର ତଥା ବାଜପେୟ ଓ ଗୋଷବ ଏପରି ଯୋଡ଼ା ଯୋଡ଼ା ଜାଗ ମଧ୍ୟ ଯଥାକ୍ରମେ ତାହାଙ୍କର ପୂର୍ବାଦି ମୁଖମାନଙ୍କରୁ ଉତ୍ପନ୍ନ ହେଲା। ବିଦ୍ୟା, ଦାନ, ତପ ଓ ସତ୍ୟ ଧର୍ମର ଏହି ଚାରିପାଦ ଏବଂ ବୃତ୍ତିମାନଙ୍କ ସହିତ ଚାରି ଆଶ୍ରମ ମଧ୍ୟ ଏହି କ୍ରମରେ ଉତ୍ପନ୍ନ ହେଲେ। ବ୍ରହ୍ମଚାରୀମାନଙ୍କର ଚାରି ବୃତ୍ତି ହେଉଛି ସାବିତ୍ର, ପ୍ରାଜାପତ୍ୟ, ବ୍ରାହ୍ମ ଓ ବୃହତ୍ ଏବଂ ଗୃହସ୍ଥମାନଙ୍କର ଚାରି ବୃତ୍ତି ହେଉଛି ବାର୍ତ୍ତା, ସଞ୍ଚୟ, ଶାଳୀନ ଓ ଶିଳଞ୍ଚ, ବୈଖାନସ, ବାଳଖିଲ୍ୟ, ଔଦୁମ୍ବର ଓ ଫେନପ ଏହି ଚାରିଟି ହେଉଛି ବାନପ୍ରସ୍ଥମାନଙ୍କର ପ୍ରକାର ଭେଦ
ଏବଂ କୁଟିଚକ, ବହୁତକ, ହଂସ ଓ ନିଷ୍କ୍ରିୟ ଏହି ଚାରିଟି ହେଉଛି ସନ୍ନ୍ୟାସୀମାନଙ୍କର ପ୍ରକାର ଭେଦ। ଏହି କ୍ରମରେ ଆନ୍ୱିକିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ଚାରି ବିଦ୍ୟା ତଥା ଚାରି ବ୍ୟାହୃତି ମଧ୍ୟ ବ୍ରହ୍ମାଙ୍କର ଚାରିମୁଖରୁ ଉତ୍ପନ୍ନ ହେଲା ଏବଂ ତାହାଙ୍କର ହୃଦୟାକାଶରୁ ଓଙ୍କାର ପ୍ରକଟ ହେଲା।